ସ୍ୱାଗତ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତ ବିଷୟରେ ପଢ଼ିବା। ଆମ ପରିବାର ପରି ସୂର୍ଯ୍ୟଙ୍କର ଗୋଟିଏ ପରିବାର ଅଛି। ଏଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ରହିଛନ୍ତି। ଏସବୁକୁ ସୌରଜଗତ କୁହାଯାଏ। ସୂର୍ଯ୍ୟଙ୍କ ଚାରିପାଖରେ ଏହି 8ଟି ଗ୍ରହ ମହାକର୍ଷଣ ଶକ୍ତି ଯୋଗୁଁ ଘୂରିଥାନ୍ତି। ପୃଥିବୀ ମଧ୍ୟ ସୂର୍ଯ୍ୟଙ୍କ ଚାରିପଟରେ ଘୂରେ। ପୃଥିବୀ ଏକ ଗ୍ରହ। ଆୟତନରେ ଏହା ପଞ୍ଚମ ବୃହତ୍ତମ ଗ୍ରହ, କିନ୍ତୁ ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଏହା ତୃତୀୟ ସ୍ଥାନରେ ଅବସ୍ଥିତ। ପୃଥିବୀର ଆକାରକୁ ଭୂ-ଆକୃତି କୁହାଯାଏ। ପୃଥିବୀର ବିଶାଳ ଆକାର ସମ୍ବନ୍ଧରେ ଜାଣିବା ପାଇଁ ଏକ ଅବିକଳ ପ୍ରତିରୂପ ଗ୍ଲୋବକୁ ଦେଖି ଆସ ଆମେ ଜାଣିପାରିବା। ଏଥିରେ ପୃଥିବୀର ଉତ୍ତର ପ୍ରାନ୍ତବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ ଏବଂ ଦକ୍ଷିଣସ୍ଥ ପ୍ରାନ୍ତବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ଉଭୟ ମେରୁକୁ କେନ୍ଦ୍ର ସହ ଯୋଗ କରି ଏକ କାଳ୍ପନିକ ରେଖା ରହିଛି। ଏହାକୁ ମେରୁଦଣ୍ଡ ବା ଅକ୍ଷ କୁହାଯାଏ। ପୃଥିବୀ ତାର କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଅନବରତ ଘୁରୁଥାଏ। ପୃଥିବୀର ଏହି ଘୂର୍ଣ୍ଣନ ଗତିକୁ ଆବର୍ତ୍ତନ ଗତି କୁହାଯାଏ। ପୃଥିବୀ ନିଜର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପାଖରେ ଏକ ନିର୍ଦ୍ଦିଷ୍ଟ ପଥରେ ପ୍ରଦକ୍ଷିଣ କରିଥାଏ। ପୃଥିବୀର ଏହି ଗତିକୁ ପରିକ୍ରମଣ ଗତି କୁହାଯାଏ। ତେବେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବା ପଥକୁ କକ୍ଷପଥ କୁହାଯାଏ। ପୃଥିବୀ ପୃଷ୍ଠ 4 ଭାଗରୁ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ତେଣୁ ଏହାକୁ ଜଳୀୟ ଗ୍ରହ ବା ନୀଳ ଗ୍ରହ କୁହାଯାଏ। ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଜୀବଜଗତ ଏହାର ପୃଷ୍ଠରେ ସୃଷ୍ଟି ହୋଇଛି। ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ। ଆଚ୍ଛା, ଏବେ ଆସ ଚନ୍ଦ୍ର ବିଷୟରେ ଜାଣିବା। ଚନ୍ଦ୍ର ପୃଥିବୀର ଏକ ମାତ୍ର ଉପଗ୍ରହ। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ 1 ଭାଗ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ଚନ୍ଦ୍ର ପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଓ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନିଏ। ଏହାର ଆବର୍ତ୍ତନ ପରିକ୍ରମଣ ସମୟ ସମାନ। ଏଣୁ ସର୍ବଦା ଆମେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖିଥାଉ। ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ଦେଖିଥାଉ। ଦିନବେଳେ ଆମ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଓ ଉତ୍ତାପ ପାଏ। ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ଦେଖାଯାଆନ୍ତି ଚନ୍ଦ୍ର। ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇଁ ପୂର୍ଣ୍ଣିମା ଦିନ ଗୋଲ ଦିଶେ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଏ ନାହିଁ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତୁମ ପାଇଁ କାମ ହେଉଛି ନିଜ ଖାତାରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ।